ଯଦି ଗୋଟେ ରାଜ୍ୟର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ DMET ସେ ଜିନିଷଟା କହୁଛନ୍ତି, ତାହେଲେ ସେ କୌଣସି ତଥ୍ୟ ଭିତ୍ତିକ ଆଧାରରେ ହିଁ ସେ କଥା କହୁଥିବେ। କିନ୍ତୁ ଯୋଉ ସବୁ ଆକଳନ ମାନେ ହେଇଥିଲା, ଯୋଉ ସବୁ ଗଣନା ମାନେ କରାହେଇଥିଲା, ଯୋଉ ପ୍ରିଡିକ୍ସନ କରାହେଇଥିଲା, ସେ ହିସାବରେ May 2nd week ଏବଂ third week ଆଡକୁ ଆମେ ପିକ୍ ଛୁଇଁବା କଥା। ତେଣୁ ମତେ ଲାଗୁନି, ମତେ ପର୍ସନାଲ ମତରେ ମତେ ଲାଗୁନି ଯେ ଆମେ ଏଟା ପ୍ଲାଟିଓ ରିଚ୍ କରିଯାଇଛୁ। ମତେ ଲାଗୁଛି ଆହୁରି ପିକ୍ ଆଗକୁ ହେଇପାରେ, କାରଣ ଆମର ଟେଷ୍ଟିଂ କିଛିଟା ଜାଗାରେ ଅସୁବିଧା ଅଛି, ଟେଷ୍ଟିଂ ନମ୍ବର କିଛିଟା ଜାଗାରେ କମ୍ ଅଛି। ଆଜି ଆମର ଦୈନିକ ଖବରକାଗଜ ମାନଙ୍କରେ ବାହାରିଛି ବହୁତ CSC ଏରିଆରୁ ଲୋକମାନେ ଟେଷ୍ଟ ନ କରି ପାରିକି ଫେରି ଯାଇଛନ୍ତି। ତେଣୁ ସେ ନମ୍ବର ଗେମ୍ଟା ମତେ ଲାଗୁନି ଯେ ଏଇଟା ପୁରା ସଠିକ୍ ବୋଲିକରି। କେସେସ ବଢ଼ିପାରେ ଆଗକୁ ମଧ୍ୟ, କିନ୍ତୁ ଯେ କେସେସ ବଢ଼ିଲେ ବଢ଼ିବା ଦ୍ୱାରା କିଛି ବେଶୀ ଆଗକୁ ଫରକ ପଡ଼ିବ କି, ସେ ବିଷୟରେ ମତେ ଲାଗୁଛି ଯେ ମ୍ୟାକ୍ସିମମ୍ କେସେସ ଏ ସିମ୍ପଟୋମେଟିକ ହିଁ ରହିବେ। ଏବଂ ଯଦି ଠିକ୍ ସମୟ ମଧ୍ୟରେ କୋଭିଡ ବେଡ୍ ସଂଖ୍ୟା ବଢ଼ାଯାଏ, ତାହେଲେ ଯେଭଳି ଭାବରେ ଟ୍ରିଟମେଣ୍ଟର ପ୍ଲାଟିଓଟା ଏବେ ଯେମିତି ଅଛି, ସେଇ ଟ୍ରିଟମେଣ୍ଟ ପ୍ଲାଟିଓଟା କଣ୍ଟିନ୍ୟୁ କରିବ। ଅର୍ଥାତ୍ ଏବେଠୁ କହିବା ଯେ ପ୍ଲାଟିଓ ସ୍ଥିତିକୁ ଆସିଯିବା ଏଇଟା ହୁଏତ ଠିକ୍ ହେବ ନାହିଁ, କାରଣ ଆମକୁ ଯଦି ଆମେ ସେ ଯେଉଁ କଥା ଆପଣ କହିଲେ, ଯଦି ଆମର ଟେଷ୍ଟିଂ ସଂଖ୍ୟାଟା ବଢ଼ିଥାନ୍ତା ସେ ଅନୁସାରେ ଏବଂ ତାପରେ ବି ସଂଖ୍ୟା ଯଦି ସ୍ଥିର ରହିଥାନ୍ତା, ତାହେଲେ ହୁଏତ ଆମେ କୌଣସି ମତାମତ ଦେଇପାରିବା। କିନ୍ତୁ ଟେଷ୍ଟିଂ ସଂଖ୍ୟା 50,000ରୁ ଅଧିକ ହେବ ବୋଲି କୁହାଯାଉଥିଲା, କିନ୍ତୁ ସେଠି ପହଞ୍ଚି ପାରୁନି। ଯେଉଁ କଥା ଆପଣ କହିଲେ, ଅନେକ ଗ୍ରାମାଞ୍ଚଳରେ ଲୋକମାନେ ଟେଷ୍ଟିଂ ସୁବିଧା ପାଇପାରୁନାହାନ୍ତି, ତ ସେଇଟା ଯେତେବେଳେ ଆମେ କଭର୍ କରିବା ଏବଂ ତାପରେ ବି ଯଦି ସଂକ୍ରମଣ ସ୍ଥିର ରହୁଛି, ତାହେଲେ ହୁଏତ ଆମେ କହିପାରିବା ଯେ ପ୍ଲାଟିଓ ସ୍ଥିତିକୁ ଆସିଛି। ଏଇ କଥା ଆପଣ କହିବାକୁ ଚାହୁଁଛନ୍ତି ଡକ୍ଟର ମିଶ୍ର? ହଁ, ପୁରାପୁରି ଭାବରେ ମୁଁ ସେଇ କଥାଟା ହିଁ କହିବାକୁ ଚାହୁଁଛି କି ଯେତେବେଳେ ଆମେ ସମସ୍ତଙ୍କ ସବୁ ଅଞ୍ଚଳରେ ଟେଷ୍ଟିଂର ସୁବିଧା ଯୋଗାଇ ପାରିବା, ଯେତେ ଜଣ ସିମ୍ପଟୋମେଟିକ ରୋଗୀ ଆସିବେ କିମ୍ବା ଯୋଉ ମାନେ କୋଭିଡ ରୋଗୀ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କର ଟେଷ୍ଟିଂ କରିପାରିବା, ସେତେବେଳେ ଯାଇ ଆମେ କହିପାରିବା କି ଆମ ରାଜ୍ୟରେ ଟୋଟାଲ ଆଜିର କେସ୍ ସଂଖ୍ୟା ଏତିକି ବୋଲିକିରି। ଯେପର୍ଯ୍ୟନ୍ତ ଆମେ ସମସ୍ତଙ୍କର ଟେଷ୍ଟିଂ କରି ନ ପାରୁଛୁ, ସେ ସମୟରେ ଆମେ ଏଇ ଫିଗର ଦେବାଟା ଟିକେ ପ୍ରିମେଚିଓର ହବ ଏବଂ ଏଇଟା ପ୍ରପର କୋଭିଡ ପେସେଣ୍ଟ ମାନଙ୍କର ଲୋଡକୁ ଏଇଟା ଦର୍ଶାଯାଇ ପାରୁନାହିଁ ଏଇଭଳି ପରିସ୍ଥିତିରେ। ତେଣୁ ମତେ ଲାଗୁଛି ଯେ ଆଉ ଟିକେ ବେଶୀ କୋଭିଡ ରୋଗୀ ଥିବେ ଏବଂ ଆଉ କିଛି ଦିନ ପରେ ହିଁ ଯାଇକି ପିକ୍ ହବ।